ବାଲେଶ୍ୱର ସଦର ବ୍ଲକ ପକ୍ଷରୁ ଭୂମିହୀନ ପରିବାରଙ୍କୁ ଘରଡିହ ପଟା ପ୍ରଦାନ କରାଯାଇଛି। ସଦର ବ୍ଲକ ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ଏହି ପଟ୍ଟା ପ୍ରଦାନ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଭୂମିହୀନମାନଙ୍କୁ ଭୂ ଅଧିକାର ପ୍ରଦାନ ପାଇଁ ଏହା ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ ବୋଲି ସେ କହିଥିଲେ। ପର୍ଯ୍ୟାୟକ୍ରମେ ସମସ୍ତ ଭୂମିହୀନମାନଙ୍କୁ ଜମିପଟା ପ୍ରଦାନ ସାଙ୍ଗକୁ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ବିଧାୟକ ଶ୍ରୀ ଦାସ ସୂଚନା ଦେଇଥିଲେ। ଚିନ୍ତାଧାରାକୁ ଆମେ ସମସ୍ତେ ସମ୍ମାନ ଦେବୁ, ଯେଉଁପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ଅଛୁ। ଏହି କାର୍ଯ୍ୟକ୍ରମ ଉପସ୍ଥିତ ଅଛନ୍ତି ଆମର ନୂଆକରି ଜଏନ୍ କରିଛନ୍ତି ବିଡ଼ିଓ କୁନାଲ ବାବୁ ଏବଂ ଏବଂ ତହସିଲଦାର ମ୍ୟାଡ଼ମ୍, ଅନାମିକା ମ୍ୟାଡ଼ମ୍। ସରକାରଙ୍କର ଯେଉଁ ନିଷ୍ପତ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଆପଣମାନେ ସବୁବେଳେ ଶୁଣୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତ୍ୟେକ ବକ୍ତବ୍ୟରେ କୁହନ୍ତି ଯେ ଆମ ପାଇଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ପ୍ରତ୍ୟେକଟି ଜୀବନ ଯେତେବେଳେ ମୂଲ୍ୟବାନ ତାକୁ ସୁରକ୍ଷା ଦେବା ପାଇଁ ସରକାର ସବୁ ପ୍ରକାର ପ୍ରୟାସ କରୁଛନ୍ତି ଏବଂ ଏ ପ୍ରୟାସ ଭିତରେ ସବୁଠୁ ବଡ଼ ପ୍ରୟାସ ଥିଲା ଯେଉଁମାନେ ଭୂମିହୀନ ଅଛନ୍ତି ତାଙ୍କୁ କେମିତି ଥଇଥାନ କରିବେ ଏବଂ ଏ କାର୍ଯ୍ୟକ୍ରମ ଲଗାତାର ଭାବେ ଚାଲିଛି। ବିଭିନ୍ନ ଜାଗାରେ ଲୋକମାନେ ପଟ୍ଟା ପାଇଲେଣି, ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା ଅଛି। ଯେଉଁ ଜାଗାରେ ଆପଣ ଅଛନ୍ତି ସେ ଜାଗା ଅନ୍ୟ କିଏ ଦଖଲ କରି ରଖିଛି ବା ସେ ଜାଗାରେ କିସମ ଚେଞ୍ଜ କରାଯାଉଛି, ସେତେବେଳେ ଏଇ ଲଟା ଆପଣଙ୍କର ଏମେଣ୍ଡମେଣ୍ଟ ହେଲା, ନୂଆ କରି ଆଇନ ତିଆରି ହେଲା ଯେ ଭୂମିହୀନମାନଙ୍କୁ ଆମେ ନିଶ୍ଚିତ ଭାବରେ ପଟ୍ଟା ଦେବୁ। ତ ସରକାର ସେତିକି ପଦକ୍ଷେପ ନେଲେ। ଆଜି ମୁଁ ବହୁତ ଖୁସି ଯେ ଆପଣଙ୍କ ଦୁବୁଲାଗଡ଼ ଯେଉଁ ସଦର ବିଡ଼ିଓ କୁନାଲ ମୋତିରାମ ଚୌହାନଙ୍କ ପୌରୋହିତ୍ୟରେ ଆୟୋଜିତ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ସଦର ତହସିଲଦାର ଅନାମିକା ସିଂ ଯୋଗଦେଇ ପଟ୍ଟା ପାଇଁ ଆବେଦନ ଓ ଚୟନ ପ୍ରକ୍ରିୟା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର 59 ଜଣ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା ବେଳେ କୋଭିଡ କଟକଣା ପାଇଁ ମାତ୍ର 12 ଜଣଙ୍କୁ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ସମସ୍ତ ହିତାଧିକାରୀମାନଙ୍କୁ ସେମାନଙ୍କ ପଟ୍ଟା ପ୍ରଦାନ କରାଯିବ ବୋଲି ବ୍ଲକ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସେକ୍ସନ ଅଫିସର ପୀତାମ୍ବର ବେହେରା, ବରିଷ୍ଠ ରାଜସ୍ୱ ଅଧିକାରୀ ଦିଲୀପ ମହାପାତ୍ର, ଛାନୁଆ ସର୍କଲ ଆର୍ଆଇ ଅଜିତ ମହାପାତ୍ର, ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।